ନମସ୍କାର। ଆଜି ଆମେ ଗୋଟେ ବହୁତ ବଡ଼ ଆଉ ଆମ ସମସ୍ତଙ୍କ ପାଖରେ ପରିଚିତ ବିଷୟ ନେଇ ଆଲୋଚନା କରିବା, ପୁରୀ ରଥଯାତ୍ରା। ନମସ୍କାର। ହଁ, ରଥଯାତ୍ରା। ଏହା ବିଷୟରେ ଯେତେ କହିଲେ ବି କମ୍। ଆମ ପାଖରେ ପୁରୀ ରଥଯାତ୍ରା ଏକ ବିସ୍ତୃତ ବର୍ଣ୍ଣନା ବୋଲି ଗୋଟେ ଲେଖା ଅଛି। ଆମେ ସେଇ ଆଧାରରେ କଥା ହେବା ଆଉ ଏଇ ମହାପର୍ବର ଗହୀରତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ନିଶ୍ଚୟ। କାରଣ ଏଇଟା ଖାଲି ଓଡ଼ିଶା ପାଇଁ ନୁହେଁ, ପୁରା ଦେଶ ପାଇଁ, ଏମିତିକି ବିଶ୍ୱ ପାଇଁ ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ପର୍ବ। ଠିକ୍। ତେବେ ଆମେ ପ୍ରଥମେ ଆରମ୍ଭରୁ ଆସିବା। ରଥଯାତ୍ରା, ଏହାର ସିଧା ସିଧା ଅର୍ଥ କ'ଣ? ଏହାର ଅର୍ଥ ତ ସରଳ, ରଥରେ ଯାତ୍ରା। ମାନେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା, ସେମାନେ ମନ୍ଦିର ଭିତର ବାହାରି ରଥରେ ବସି ଯାତ୍ରା କରନ୍ତି। ଆଚ୍ଛା, ଆଉ ଏଇଟା କେବେ ହୁଏ? ଏଇଟା ପ୍ରତିବର୍ଷ, ମାନେ ହିନ୍ଦୁ ପଞ୍ଜିକା ଅନୁସାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଯାହା ଜୁନ୍ ଜୁଲାଇରେ ପଡ଼େ ପ୍ରାୟତଃ। ହଁ, ସେଇ ସମୟରେ। ଆଉ ଏଇ ଯାତ୍ରା କୁଆଡ଼କୁ ହୁଏ? ମନ୍ଦିରରୁ ବାହାରି କୁଆଡ଼େ ଯାଆନ୍ତି ଠାକୁରମାନେ? ପରମ୍ପରା ଅନୁସାରେ ଠାକୁରମାନେ ଯାଆନ୍ତି ତାଙ୍କ ମାଉସୀ ଘର। ମାଉସୀ ଘର। ହଁ, ଗୁଣ୍ଡିଚା ମନ୍ଦିର। ପୁରୀ ବଡ଼ଦାଣ୍ଡରେ ଅଛି, ମୁଖ୍ୟ ମନ୍ଦିରଠୁ ପ୍ରାୟ 3 କିଲୋମିଟର ଦୂର ହବ। ଓହୋ, 3 କିଲୋମିଟର! ହଁ, ସେଇଟା ତାଙ୍କର ବାର୍ଷିକ ଯାତ୍ରା। ଆଉ ଗୋଟେ କଥା, ଯାହା ମୁଁ ଶୁଣିଛି ଯେ ଏହି ସମୟରେ ସମସ୍ତେ ଦର୍ଶନ କରିପାରନ୍ତି, ମାନେ ଯେଉଁମାନଙ୍କୁ ଅନ୍ୟ ସମୟରେ ମନ୍ଦିର ପ୍ରବେଶ ମନା। ଏକଦମ୍ ଠିକ୍ କଥା। ଏଇଟା ରଥଯାତ୍ରାର ସବୁଠୁ ବଡ଼ ମହତ୍ତ୍ୱ କହିଲେ ଚଳେ। ଯେଉଁମାନେ ଅଣହିନ୍ଦୁ ବା ଅନ୍ୟ କାରଣରୁ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ବି ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କୁ ଦେଖିପାରନ୍ତି। ମାନେ ଭଗବାନ ନିଜେ ସମସ୍ତଙ୍କ ପାଖକୁ ଆସୁଛନ୍ତି। ଏଇଟା ସମାନତାର ଗୋଟେ ବଡ଼ ପ୍ରତୀକ। ସତରେ। ଆଚ୍ଛା, ଏତେ ବଡ଼ ଯାତ୍ରା ପାଇଁ ତ ବିଶାଳ ରଥ ଦରକାର। ଏ ରଥଗୁଡ଼ିକ କେମିତି ତିଆରି ହୁଏ? ପ୍ରତିବର୍ଷ ନୂଆ ହୁଏ? ହଁ, ପ୍ରତିବର୍ଷ ପୁରା ନୂଆ କାଠରେ ତିନୋଟି ଯାକ ରଥ ନୂଆ କରି ତିଆରି ହୁଏ। ଜଗନ୍ନାଥଙ୍କ ରଥ ହେଲା ନନ୍ଦିଘୋଷ, ସେଥିରେ ଥାଏ 16ଟା ଚକ। 16 ଚକ। ହଁ। ବଳଭଦ୍ରଙ୍କ ରଥ ତାଳଧ୍ୱଜ, ସେଥିରେ 14ଟା ଚକ। ଆଉ ଦେବୀ ସୁଭଦ୍ରାଙ୍କର ରଥ ଦର୍ପଦଳନ ବା ଦେବଦଳନ ବି କୁହନ୍ତି, ସେଥିରେ 12ଟା ଚକ। ଆଚ୍ଛା, ଚକ ସଂଖ୍ୟା ବି ଅଲଗା ଅଲଗା? ହଁ, ସବୁ ନିର୍ଦ୍ଦିଷ୍ଟ। ରଙ୍ଗ, ଉଚ୍ଚତା, ସବୁ କିଛିର ନିୟମ ଅଛି। ଏ ରଥ ତିଆରିଟା ନିଜେ ଗୋଟେ ବଡ଼ ପରମ୍ପରା ଆଉ କାରିଗରୀ। ନିଶ୍ଚୟ। ଏହା ସହିତ ବହୁତ ରୀତିନୀତି ବି ଜଡ଼ିତ ଥିବ। ଅବଶ୍ୟ, ବହୁତ ରୀତି ଅଛି। ତା ଭିତରୁ ଦୁଇଟା ମୁଖ୍ୟ ହେଲା, ଗୋଟେ ପହଣ୍ଡି ବିଜେ। ପହଣ୍ଡି। ହଁ, ଯେଉଁଥିରେ ଠାକୁରମାନଙ୍କୁ ଝୁଲାଇ ଝୁଲାଇ ମନ୍ଦିର ଭିତରୁ ରଥ ଉପରକୁ ଅଣାଯାଏ। ସେ ଦୃଶ୍ୟ ଦେଖିବା କଥା। ହୁଁ ହୁଁ ଆଉ ଦ୍ୱିତୀୟଟି? ଦ୍ୱିତୀୟଟି ହେଲା ଛେରା ପହରା। ଏଟା ବହୁତ ବିଶେଷ। ଛେରା ପହରା, ଏଇଟା କ'ଣ? ଏଥିରେ ପୁରୀର ଗଜପତି ମହାରାଜା, ଯିଏ ଠାକୁରଙ୍କର ପ୍ରଥମ ସେବକ, ସେ ନିଜେ ଆସି ସୁନା ଖଡ଼ିକାରେ ତିନି ରଥର ଚାରିପଟେ ପାଣି ଛିଞ୍ଚି ସଫା କରନ୍ତି। ରାଜା ନିଜେ? ହଁ, ରାଜା ନିଜେ ସେବକ ଭାବରେ ସଫା କରନ୍ତି। ଏଇଟା ଦେଖାଏ ଯେ ଭଗବାନଙ୍କ ଆଗରେ ସମସ୍ତେ ସମାନ, ସେବା ହିଁ ମୁଖ୍ୟ। ନମ୍ରତାର ବହୁତ ବଡ଼ ପ୍ରତୀକ ଏହା। ବାଃ, ଏଇଟା ତ ବହୁତ ପ୍ରଭାବଶାଳୀ ପରମ୍ପରା। ଏହା ପରେ ରଥ ଟଣା ଆରମ୍ଭ ହୁଏ? ହଁ, ଛେରା ପହରା ସରିଲା ପରେ ଭକ୍ତମାନେ ରଥ ଟାଣିବା ଆରମ୍ଭ କରନ୍ତି। ସେ ଦୃଶ୍ୟ ତ କଳ୍ପନା କରିହେଉଛି। ହଁ, ଲକ୍ଷ ଲକ୍ଷ ଲୋକ, ହରିବୋଲ, ହୁଳହୁଳି, ଘଣ୍ଟ, କାହାଳି, ସଂକୀର୍ତ୍ତନ ଭିତରେ ସେ ମୋଟା ମୋଟା ଦଉଡ଼ି ଧରି ରଥକୁ ଟାଣନ୍ତି ଗୁଣ୍ଡିଚା ମନ୍ଦିର ଯାଏ। ଆଉ ସେଠି କେତେ ଦିନ ରହନ୍ତି? ସେଠାରେ 7 ଦିନ ରହନ୍ତି, ମୋଟ 9 ଦିନର ଯାତ୍ରା। ତାପରେ ପୁଣି ରଥରେ ବସି ନିଜ ମନ୍ଦିରକୁ ଫେରନ୍ତି। ସେଇଟାକୁ କହନ୍ତି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା, ବୁଝିଲି। ତେବେ ଏହି ପୁରା ପର୍ବଟି କେବଳ ଗୋଟେ ଧାର୍ମିକ ଯାତ୍ରା ନୁହେଁ, ଏହା ଭିତରେ ଆହୁରି ଅନେକ କଥା ଲୁଚି ରହିଛି। ଏକଦମ। ଏଇଟା ଦେଖନ୍ତୁ, ଭକ୍ତି ଆଉ ସେବାର ଭାବନା ତ ଅଛି, ତା ସହିତ ଆମ ଓଡ଼ିଶାର କଳା କାରିଗରୀର ଏତେ ବଡ଼ ପ୍ରଦର୍ଶନ। ହଁ, ସେ ରଥ ତିଆରି କଥା ଯେମିତି କହୁଥିଲେ। ହଁ, ସେ କାଠ କାମ, ସେ ରଙ୍ଗ, ସେ ଚିତ୍ର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଟା ଜଗନ୍ନାଥ ସଂସ୍କୃତିର ମୂଳ କଥାକୁ ଦେଖାଏ। କେମିତି? ମାନେ ଏଥିରେ ଆଦିବାସୀ ପରମ୍ପରା ଆଉ ଆମ ଶାସ୍ତ୍ରୀୟ ହିନ୍ଦୁ ପରମ୍ପରା ଦୁଇଟାର ଗୋଟେ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳେ। ଏଇ ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା କଥା, ସେଇଟା ହିଁ ଜଗନ୍ନାଥ ଧର୍ମର ମୂଳ। ତେବେ ଆଜି ଆମେ ରଥଯାତ୍ରାର ମୁଖ୍ୟ କଥା ସବୁ ଦେଖିଲେ, ମାନେ ଠାକୁରଙ୍କର ଏହି ବାର୍ଷିକ ଯାତ୍ରା, ଏତେ ବଡ଼ ବଡ଼ ନୂଆ ରଥ, ପହଣ୍ଡି, ଛେରା ପହରା ଭଳି ନୀତି ନିୟମ କାନ୍ତି, ଆଉ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କୁ ଏକାଠି କରିବାର ଭାବନା।